କରିବେ ମରିବା। ଆଜି ଲାଲାର ଠେଙ୍ଗ ରକ୍ତ ଚାଖିବ, ରକ୍ତ ଚାଖିବ ଆସି ତୋତେ ମାରୁ ମାରୁ ମାରିଦେବିନୁ, ମାରିଦେବେ। এইটা মারু মারু মরিদেলে মরিଯିବ, ହେଲେ ମରା ଲୋକ ସହିତ ସମ୍ଭବ କଲେ ୟାକୁ ପାପ କୁହାଯାଏ। ପାପ ମଣିମା ଆପଣ ତାକୁ ବୁଝେଇ ଦିଅନ୍ତୁ। ମଣିମାକୁ ସମ୍ମାନ କଲେ ପଛଟା କେମିତି ପଡ଼େ ବୁଝେଇ ଦିଅନ୍ତୁ ତାକୁ। ଆପଣଙ୍କୁ ଧର୍ମ ସହିବନି ବାବୁ। ଆପଣ କେବେ ନିଜେ ନିଜକୁ କ୍ଷମା କରିପାରିବେନି। এই দেখ সে পাপ ঘোড়াইবা ପାଇଁ, সে পাপ ঘোড়াইবা ପାଇଁ ମୁଁ କେମିତି ଦୁଷ୍ଟ ରାଷ୍ଟ୍ର ହେଇଯାଉଛି। এই দেখ ଆପଣ ସବୁ ସତ୍ସଙ୍ଗ କରନ୍ତୁ।